ଉପରେ ଚେତିଲେ ସରକାର। ବିଜୁଳି କାଟ ସମସ୍ୟାର ସମାଧାନ ପାଇଁ ବସିଲା ବୈଠକ। ବିତରଣକାରୀ ସଂସ୍ଥାମାନଙ୍କ ଉପରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ନିରବଚ୍ଛିନ୍ନ ବିଜୁଳି ଯୋଗାଇବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଦୀର୍ଘ 15 ଦିନ ହେବ ଘନ ଘନ ବିଜୁଳି କାଟ ରାଜ୍ୟର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଭାପୁର ଓ ଖଣ୍ଡପଡ଼ା ଅଞ୍ଚଳର। ଏହି ଦୁଇଟି ବ୍ଲକରେ ଦିନକୁ 20-25 ଥର ବିଦ୍ୟୁତ କାଟ କରାଯାଉଥିବାରୁ ଟାଟା ପାୱାର ଅଫିସ ଘେରାଉ କରିଛନ୍ତି ଲୋକେ। ସେହିପରି କଳାହାଣ୍ଡିର ନର୍ଲା ବ୍ଲକ ସର୍ଗିଗୁଡ଼ା ପଞ୍ଚାୟତରେ ଆସୁଥିବା ଭଟାଙ୍ଗ ଗାଁରେ ବି ବ୍ୟାପକ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ପୂର୍ବରୁ ହାତୀ ଉପଦ୍ରବ ନାଁରେ ରାତିରେ ବିଦ୍ୟୁତ କାଟ କରାଯାଉଥିବା ବେଳେ ଏବେ ଦିନ ସମୟରେ ବି ଘଣ୍ଟା ଘଣ୍ଟା ଧରି ବିଜୁଳି କାଟି ଦିଆଯାଉଛି। ଏ ହରିଆଣ ହଉଛୁ, ଆମର ପିଲା ଛୁଆ କାଲକେ ପରୀକ୍ଷା ଦେବେ, ରାତି ଲାଇନ ନେଇ ରହିବା, ଫେର ଦିନ ବେଳେ ବି ଲାଇନ ନେଇ ରହିବା, ଏତେ ହରିଆଣ ହଉଛୁ, ଏତେ ଗରମରେ ସହୁଛୁ, କେତେ ଦିନ ସହିମୁ ଏମିତି କରି? ଲାଇନ ତ ନେଇ ରହିବାର, ଗରମ ଯେତେ ହଉଛେ ସେ ଗରମରେ ଆର କାଁ କରମୁ ଆଜ୍ଞା, ଛୁଆ ପିଲାମାନଙ୍କେ ସେ ଗଛ ଖୁଟକେ ଦେଖିକରି ବି ରହିଯାଉଛୁ। ସେପଟେ ଏହି ସମସ୍ୟାର ସମାଧାନ ଲାଗି ଆଜି ଲୋକସେବା ଭବନରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଗ୍ରିଡ୍‌କୋ, ଓପିଟିସିଏଲ୍, ଓଏଚ୍‌ପିସି, ଓପିଜିସି ସମେତ ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ସାମିଲ ହୋଇଥିଲେ। ତେବେ ଏହି ବୈଠକରେ ବିଜୁଳି କାଟ ସମସ୍ୟାର ସମାଧାନ ପାଇଁ ନିଆଯାଇଛି 3ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ୁଥିବା ଖରାତାତି ଓ ପିଲାଙ୍କ ପରୀକ୍ଷାକୁ ଆଖି ଆଗରେ ରଖି ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ଲାଗି ବିତରଣକାରୀ ସଂସ୍ଥାମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ 10% ଅଧିକ ବିଦ୍ୟୁତ୍ ଚାହିଦା ବଢ଼ିଥିବାରୁ ବିତରକ କମ୍ପାନୀମାନେ ନିଅଣ୍ଟିଆ ପରିସ୍ଥିତିର ସଠିକ୍ ପରିଚାଳନା କରିବା ସହ ବିଜୁଳି ଯୋଗାଣକୁ ସୁନିଶ୍ଚିତ କରିବେ। ସମସ୍ତ ଆଇଆଇପି ବା ବିଦ୍ୟୁତ୍ ଉତ୍ପାଦନକାରୀ ସଂସ୍ଥାମାନଙ୍କୁ କୋଇଲା ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ନେଇ ବିତଣ୍ଡା ଯୁକ୍ତି ବାଢ଼ିଛି ଗ୍ରିଡ୍‌କୋ। ଖରାଦିନଟା ଟିକେ ଆଗୁଆ ଚାଲି ଆସିଛି, ତେଣୁ ଆମେ ଏଇଟା ପ୍ରେଡିକ୍ସନ ଆମର ବାହାରେ ଥିଲା ଯେ ଏପ୍ରିଲ ମାସରେ ଡିମାଣ୍ଡ ଏତେ ଜଲ୍ଦି ବଢ଼ିଯିବ। ଆମର ମେ ମାସରେ ଯେଉଁ ଡିମାଣ୍ଡଟା ଆସିବା କଥା ସେଇଟା ଆକ୍ଚୁଆଲି ଏପ୍ରିଲ ମାସରେ ଆସିଗଲା। ଏ ବର୍ଷ ଏପ୍ରିଲ ମାସରେ ଅନ୍ ଆନ୍ ଆଭରେଜ ଆମର ଆଭରେଜ ଡିମାଣ୍ଡ ଆଉ ପିକ୍ ଡିମାଣ୍ଡରେ 8-10% ଅଧିକା ହୋଇଯାଇଛି। ଅନ୍ୟପଟେ ଉପଭୋକ୍ତା ମହାସଂଘ ଏବଂ ଶକ୍ତି କ୍ଷେତ୍ର ବିଶେଷଜ୍ଞଙ୍କ କହିବା କଥା, ଏପରି ପରିସ୍ଥିତି ପାଇଁ ସରକାର ନିଜେ ହିଁ ଦାୟୀ। ସରକାରଙ୍କ ପରିଚାଳନା ତ୍ରୁଟି ଓ କମ୍ପାନୀ ପ୍ରୀତି କାରଣରୁ ନିୟମିତ ବିଲ୍ ପୈଠ କରୁଥିବା ସାଧାରଣ ଉପଭୋକ୍ତା ଦହଗଞ୍ଜ ହେଉଥିବା କୁହାଯାଉଛି। ଯେଉଁମାନେ ଦାୟୀ, ଯେଉଁ ଅଫିସର ମାନେ ଦାୟୀ ବା ଯେଉଁ ଏନର୍ଜି ଡିପାର୍ଟମେଣ୍ଟ ଦାୟୀ, ତାଙ୍କ ପ୍ରତି ଆକ୍ସନ ନେବା ଉଚିତ। କାହିଁକି ତୁମେ ଗୋଟେ ପିପେ କରିଦେଲେ ମୋତେ କେବଳ ସେଇଠୁ ଘରୁ ଯେତିକି ପାଇବ, ସେ ଘରଟା ବନ୍ଦ ହେଇଗଲେ ଆମେ କିଛି ପାଇବୁନି। ଏହିପରି ଭାବରେ ପିପେ ସବୁ ହେଇଛି। ହୀରାକୁଦରେ ଗତ ବର୍ଷ ଅପେକ୍ଷା ଅଧିକ ପାଣି ଅଛି, କିନ୍ତୁ ମେ ମାସରେ କାଳେ କମ୍ପାନୀମାନଙ୍କର ସେଠି, କାରଣ 21-22-23 କମ୍ପାନୀ ପାଣି ପାଇଁ ନିର୍ଭର କରୁଛନ୍ତି, ତାଙ୍କ ସୁବିଧା ଦୃଷ୍ଟିରୁ ସେଠି ମଧ୍ୟ ଟିକିଏ କମେଇ ଦିଅ, ଏକରେ ଓପିଜିସିକୁ ଦେଇଦିଅ, କାଲେ ଏଇ ଯେଉଁ କାରବାର ହେବ ଏଠାରେ ଗ୍ରିଡ୍‌କୋର ଗୋଟେ ଭୂମିକା ଅଛି, ଏଇ ଯେଉଁ କାରବାରରେ ଗ୍ରିଡ୍‌କୋ ମଧ୍ୟ 2 ପଇସା ପାଉଛି। ହିସାବ କହୁଛି ଓଡ଼ିଶା 10,000 ମେଗାୱାଟ ବିଜୁଳି ଉତ୍ପାଦନ କରିବାର କ୍ଷମତା ରଖୁଥିବା ବେଳେ ରାଜ୍ୟକୁ ଆବଶ୍ୟକ ପଡ଼େ 4,000-4,500 ମେଗାୱାଟ ବିଜୁଳି, ଆଉ ପିକ୍ ପିରିୟଡ଼ରେ ଏହି ଚାହିଦା 5,500କୁ ବଢ଼ିଯାଏ। ତେବେ ବର୍ତ୍ତମାନ ରାଜ୍ୟରେ 4,800 ମେଗାୱାଟର ବିଜୁଳି ଉତ୍ପାଦନ ହେଉଥିବାରୁ ଏପରି ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଛି। କଳାହାଣ୍ଡି ନର୍ଲାରୁ ଶୁଭମ ରୋହିଲା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ କବିତା ସ୍ୱାଇଁ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।